ଯୁଗଣ ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସ କରାଯାଉଛି, ବର୍ତ୍ତମାନ ଆପଣମାନେ ଜାଣନ୍ତି ପୁରୀ ସହରର ଅବସ୍ଥା, ରାସ୍ତାଘାଟ, ନାଳ ନର୍ଦ୍ଦମାର ଅବସ୍ଥା କ'ଣ? ବିଗତ ଦିନମାନଙ୍କରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଠି ହେଲା ପେପର୍ ବ୍ଲକ୍ ପକାଇଲେ, ବିଭିନ୍ନ ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ସମସ୍ତ ସେ ଯୋଜନାମାନଙ୍କୁ ଏକତ୍ରିତ କରି ଏ ପୁରୀ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ କିଭଳି ଭାବରେ କାମ କରିବେ। କିନ୍ତୁ ଦେଖନ୍ତୁ, ସେମାନେ ଆଜି ଠିକ୍ ଭାବରେ ନିଜର କାମ କରିପାରିନାହାନ୍ତି। ଏ କଣ୍ଟ୍ରାକ୍ଟରମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଏ ଅଫିସରମାନେ ବର୍ତ୍ତମାନ ସେ ରାସ୍ତାଗୁଡ଼ିକରେ ଏତେ ନିମ୍ନମାନର କାମ କଲେ ଯେ ଦୁଇ ତିନି ମାସ ଭିତରେ ତା' ରେଜଲ୍ଟ ଆଜି ସବୁ ଜାଗାରେ, ନବକଳେବରର ରାସ୍ତା ହଉ କିମ୍ବା ସିଟି ରୋଡ଼ ହଉ କିମ୍ବା ପ୍ରତ୍ୟେକ ସାହିର ଗଳିକୁନ୍ଦିର ରାଜ୍ୟ ରାସ୍ତା ହଉ, ଆମେ ଭାରି ଦୁଃଖର ସହିତ କହୁଛୁ ଯେ ଏ ଟଙ୍କା ଏ ଯେଉଁ ଖର୍ଚ୍ଚ ହେଉଛି ଏହା ସମଗ୍ର ଓଡ଼ିଶାବାସୀଙ୍କର, ପୁରୀ ଲୋକଙ୍କର। କିନ୍ତୁ ତମେମାନେ ନିଜର ସ୍ୱାର୍ଥ ପାଇଁକା, କିଛି ଟଙ୍କା ପାଇଁକା ଆଜି ତମେ ଯେଉଁ ବିକ୍ରି ହେଇଯାଇଛ, ତେଣୁ ଏହା ବହୁତ ବଡ଼ ଦୁଃଖର ବିଷୟ। ଆମେ ମଧ୍ୟ ବାରମ୍ବାର ଏଇ ଜଣେ ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ କେଉଁଠି ବି କିଛି ଫଳ ମିଳିଲା ନାହିଁ। ସେଥିପାଇଁକା ଆଜି ଆମେ ବାଧ୍ୟ ହୋଇକି ସ୍ଥିର କଲୁ ଯେ ଆମ ଆଦମୀ ପାର୍ଟି ନ୍ୟାୟାଳୟର ଦ୍ୱାରସ୍ଥ ହେବ, କାରଣ ଏଇ କେସ୍ ଅଲରେଡ଼ି ନ୍ୟାୟାଳୟରେ ଅଛି। କିନ୍ତୁ ନ୍ୟାୟାଳୟ ଉପରେ ସେମାନେ ଖାଲି ବାରମ୍ବାର ତାରିଖ ପରେ ତାରିଖ ଖାଲି ନେଇ ଚାଲିଛନ୍ତି। ତେଣୁକରି ଆମେ ଅନୁରୋଧ କରିବୁ ଆଜି ଆପଣମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଆମେ ଆଜି ନ୍ୟାୟାଳୟକୁ ଯିବୁ, ନ୍ୟାୟାଳୟର ଦ୍ୱାରସ୍ଥ ହେବୁ, ଏବେ କୋର୍ଟରେ ଲଢ଼େଇ ହେବୁ। ଦ୍ୱିତୀୟ କଥା, ଆମ ଆଦମୀ ପାର୍ଟି ଏଇ ଜନସମ୍ପର୍କ ଗୋଟେ ଯାତ୍ରା କରିବ ଏଇ ପୁରୀ ମ୍ୟୁନିସିପାଲିଟିକୁ ନେଇ। 2024 ମସିହାରେ ଇଲେକ୍ସନ, ଆଗାମୀ ନିର୍ବାଚନ ଆହୁରି 8 ମାସ ରହିଲା, ତା ପୂର୍ବରୁ ବି ଯଦି ସରକାର ଚାହାନ୍ତି, ଯଦି କୋର୍ଟ ଚାହେଁ, ତାହେଲେ ନିଶ୍ଚିତ ଭାବରେ ପୁରୀ ମ୍ୟୁନିସିପାଲିଟି ମଧ୍ୟ ଇଲେକ୍ସନ ନେଇପାରିବ, ଆଉ ଯାହାଦ୍ୱାରା କି ସମଗ୍ର ପୁରୀବାସୀଙ୍କର ଉନ୍ନତି ହେବ। ତେଣୁକରି ଆମ ଆଦମୀ ପାର୍ଟି ପ୍ରତ୍ୟେକ ଘର ଘରକୁ ଯାଇକି ସମସ୍ତଙ୍କୁ କବାଟ ବାଡ଼ି ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବ ଯେ ଏଭଳି ଭାବରେ କେମିତି କାମ କରାଯାଉଛି, ଆଉ ଆପଣମାନେ ଏଥିରେ ଆମ ଆଦମୀ ପାର୍ଟିକୁ ସହଯୋଗ କରନ୍ତୁ। ବହୁତ ଥର ଜଣିଯାଇଛି, କାହିଁ ଜାଣିପାରିବୁ ଯଦି ଜିଲ୍ଲାପାଳ ଆମେ ବା କହୁଛୁ ଏକର ଅଥରିଟି ହେଲା ଯିଏ ଆପଣଙ୍କର ଅଛନ୍ତି ମ୍ୟୁନିସିପାଲିଟି ଅଧିକାରୀ ଅଛନ୍ତି ଶରତ ସ୍ୱାଇଁ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ନିଜେ ତାଙ୍କ ସହିତ ଫୋନରେ ବି କଥା ହେଇଛି, ଆମର ଏଠି ୟୁଥ ଟିମ୍ର ସଭାପତି ବସୁଛନ୍ତି, ସେ ନିଜେ ଯାଇକି ସିଧାସଳଖ ତାକୁ ଉଦାହରଣ ସହିତ ଦେଇ କହିଛନ୍ତି ଆଜ୍ଞା ଏଇ ଜାଗାରେ କାମ ବନ୍ଦ ହେଇଛି। ଇଭେନ୍ ଗଣମାଧ୍ୟମରେ ଖବରକାଗଜରେ ମଧ୍ୟ ବାହାରିଛି ଯେ ଏଇ ଜାଗାରେ ଅସୁବିଧା ହବା ସତ୍ତ୍ୱେ ସେଦିନ କାମ ବନ୍ଦ କରାଗଲା, ତା ପର ମୁହୂର୍ତ୍ତରେ କିନ୍ତୁ ସେମାନେ କୌଣସି ସରକାରୀ ଫର୍ମାନ୍କୁ ଖାତିର ନ କରି ସେମାନେ ପୁନର୍ବାର ଏଇ କଣ୍ଟ୍ରାକ୍ଟରମାନଙ୍କୁ ଜୋର ଜବରଦସ୍ତ କରିକି ତାଙ୍କୁ କହୁଛନ୍ତି ଯେ ଆପଣମାନେ କରନ୍ତୁ, କ'ଣ ଅସୁବିଧା ହେଉଛି ଆମେ ଦେଖିବୁ। ତାମାନେ ଭାବନ୍ତୁ କଣ୍ଟ୍ରାକ୍ଟର ବି କେତେ ପ୍ରେସରରେ, କଣ୍ଟ୍ରାକ୍ଟର କେହି ଆଜ୍ଞା ଚାହାନ୍ତିନି ନିଜ ସାହି ଗଳିକନ୍ଦିର ରାସ୍ତା କାମ ଖରାପ କରିବାକୁ, କାରଣ ତା ସେଇ କଣ୍ଟ୍ରାକ୍ଟରକୁ ବାରମ୍ବାର ଶୁଣିବାକୁ ପଡ଼ିବ ଆରେ ରାସ୍ତାଟା ଖରାପ ହେଇଗଲା। କିନ୍ତୁ ସେ କରିବ କ'ଣ? ଏଇ ଯେଉଁ କମିଶନ ବେପାର ଚାଲିଛି, ଏଇ ଯେଉଁ ବାରମ୍ବାର ତମେ ଏତିକି ପଇସାରେ କର ଆଉ ରେଷ୍ଟ ପଇସା ଆମକୁ ଦିଅ, ଏଇ ଯେଉଁ କମିଶନ ଧନ୍ଦାକୁ କେହି ବନ୍ଦ କରିପାରୁନାହାନ୍ତି। ନା ଖୋଦ ଜିଲ୍ଲାପାଳ କ'ଣ ବି କରୁଛନ୍ତି ଆମେ ବି ନିଜେ ଜାଣିପାରୁନୁ। ଜିଲ୍ଲାପାଳ କାହିଁକି ଏ ଉପରେ ନେଇକି ଚୁପ୍ ଅଛି? ଜିଲ୍ଲାପାଳଙ୍କ ପାଖରେ କ'ଣ ଉତ୍ତର ନାହିଁ? ଜିଲ୍ଲାପାଳ କ'ଣ ଜାଣିପାରୁନାହାନ୍ତି? ରାସ୍ତାଘାଟ ସମସ୍ୟା ନେଇକି କିଭଳି ପଦକ୍ଷେପ ନେଉଛି? ନିଶ୍ଚିତ ଭାବରେ କହିଲି, ଆମେ ଆଜି ତ କୋର୍ଟର ଦ୍ୱାରସ୍ଥ ହେବୁ, କୋର୍ଟରେ ତ କେସ୍ ଫାଇଲ୍ ହେବ, ତା ସହିତ ଆମେ ସବୁ ଯେତେକ ୱାର୍ଡ ଅଛି ଆମେ ସବୁ ୱାର୍ଡରେ ଯାଇକି ହେଲା ସମସ୍ତଙ୍କ ଘରକୁ ଯାଇକି ହେଲା କବାଟ ପାଡ଼ିବୁ, ସମସ୍ତଙ୍କୁ ଜଣେଇବୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ। କାରଣ ଏଇ ଯେଉଁ ଯଦି ଆମେ ଆଜି ଯଦି ଚୁପ୍ ରହିଯିବୁ ତାହେଲେ ପୁଣି ଆଉଥରେ 2 ମାସ ପରେ ପୁଣି ଆଉଥରେ ବିଲ୍ ହେବ, ପୁଣି ଆଉଥରେ ଟେଣ୍ଡର ଡକା ହେବ, ପୁଣି ସେଇ କଣ୍ଟ୍ରାକ୍ଟରକୁ ଦିଆଯିବ, ପୁଣି ସେମାନଙ୍କୁ ପ୍ରେସର କରାଯିବ, ପୁଣି ଆଉଥରେ ପଇସା ସେଇମାନେ ଖାଇବେ, ସେଇମାନଙ୍କର ଘର ବଡ଼ ଲୋକ ହେବେ, ସେଇମାନେ କାମ କରିବେ, ଏଥିରେ ସାଧାରଣ ଜନତା ପୁଣି ଯାହାକୁ ସେ